ଶିଶୁଟି ବିଦ୍ୟାରମ୍ଭ ବେଳେ ଭୁଲ। ଶିଶୁଟିର ବିଦ୍ୟାରମ୍ଭ ବେଳେ ତାକୁ ସ୍ଲେଟ ଓ ଖଡ଼ି ଦିଆଯାଏ, କାରଣ ଲେଖିଲା ବେଳେ ସେ ବାରମ୍ବାର ଭୁଲ କରିବ ଓ ତାକୁ ଲିଭେଇବାକୁ ପଡ଼ିବ। ଏହାପରେ କିଶୋର ଅବସ୍ଥାର ସ୍ଲେଟ, ଖଡ଼ି ବଦଳରେ ତାକୁ କାଗଜ, ପେନସିଲ ଓ ରବର ଦିଆଯାଏ, କାରଣ ତେଣିକି ସେ କିଛି କିଛି ଭୁଲ କରିବ ଓ ତାକୁ ରବରରେ ଲିଭାଇ ପୁନର୍ବାର ଲେଖିପାରିବ। ସ୍ଲେଟ, ଖଡ଼ି ବ୍ୟବହାର ବେଳେ ତାକୁ ସମ୍ପୂର୍ଣ୍ଣ କ୍ଷମା ମିଳେ ଓ କାଗଜ, ପେନସିଲ, ରବର ବ୍ୟବହାର ବେଳେ ତାକୁ କିଛି କ୍ଷମା ଓ କିଛି ଦଣ୍ଡ ମିଳେ। କିନ୍ତୁ ବୟସ ବଢ଼ିଲେ ସେ ଯେତେବେଳେ ପଢ଼ିବା ଓ ଲେଖିବାରେ ସିଦ୍ଧହସ୍ତ ହୋଇଯାଏ, ଶେଷ ପର୍ଯ୍ୟାୟରେ ତାକୁ କଲମ ଧରାଇ ଦିଆଯାଏ, ସେତେବେଳକୁ ନିଜ ତ୍ରୁଟିକୁ ସଂଶୋଧନ କରିବା ପାଇଁ ତା ପାଖରେ ସ୍ଲେଟ, ଖଡ଼ି, ପେନସିଲ ଓ ରବର ଆଉ ନଥାଏ। ଥରେ କଲମ ଧରିବା ପରେ ତାର କୌଣସି ଭୁଲ ପାଇଁ ଆଉ କ୍ଷମା ଦିଆଯାଏ ନାହିଁ। ପରୀକ୍ଷା ହେଉ, ନିଜ କର୍ମକ୍ଷେତ୍ର ହେଉ, ବ୍ୟବସାୟ ବା ବ୍ୟାଙ୍କ କାରବାର ହେଉ, କୌଣସି କାର୍ଯ୍ୟକ୍ଷେତ୍ରରେ କଲମ ଲେଖା ଭୁଲକୁ ଆଉ ଗ୍ରହଣ କରାଯାଏ ନାହିଁ। ଯେତେ ରାସାୟନିକ ପଦାର୍ଥ